ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ୍ଲାଇନ୍। ପାର୍ବଣ ଋତୁରେ କ'ଣ ରହିବ କଟକଣା, ତା ଉପରେ ସମସ୍ତଙ୍କ ନଜର। ନିୟମ ଅଧିକ କୋହଳ କରିବେ ନା କଟକଣା ବଳବତ୍ତର ରଖିବେ ରାଜ୍ୟ ସରକାର, ତାକୁ ନେଇ ଚର୍ଚ୍ଚା। ପାର୍ବଣ ଋତୁ ଆରମ୍ଭ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଜନଗହଳି ଯେପରି ନ ହୁଏ ସେଥିପ୍ରତି ସତର୍କ ରହିବାକୁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କଟକ, ଭୁବନେଶ୍ୱର ଓ ପୁରୀ ସହରରେ ସପ୍ତାହନ୍ତ ସଟ୍ଡାଉନ୍ ଜାରି ହୋଇଛି, ତେବେ ଏହା ହଟିବ ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅଗଷ୍ଟ ମାସ ଗାଇଡ୍ଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ସପ୍ତାହନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଉଠିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ୍ ପରେ ସଂକ୍ରମଣ ପୁଣି ବଢ଼ିଥିବାରୁ ଏହାକୁ ଏକ ସତର୍କ ସୂଚନା ଭାବେ ଦିଆଯାଇଛି।